ହାତରେ ଆଉ ମାତ୍ର ଦିନଟିଏ। ଭୋଟରକୁ ଆକର୍ଷିତ କରିବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ରାତି ଦିନ ଏକ କରି ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ବାଲେଶ୍ୱରରେ ପ୍ରଚାର ମୈଦାନରେ ବିଜେପିର ହେଭିୱେଟ୍ ନେତା। ସହରର ବିଭିନ୍ନ ୱାର୍ଡରେ ରୋଡ୍ ଶୋ କରିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କ ପ୍ରଚାରରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୁଇ ହେଭିୱେଟ୍ ପ୍ରଚାର କରିବା ସହ ମାନସ ଦତ୍ତଙ୍କ ପାଇଁ କରିଥିଲେ ଭୋଟ୍ ଭିକ୍ଷା। ସେପଟେ ହଳଦୀ ପଡ଼ିଆରେ ଜନସଭା କରି ସମ୍ବୋଧିତ କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ। ସେହିପରି ବିଜେଡି ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର। 24 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହିତ ବିଜେଡି ନେତା ଧ୍ରୁବ ସାହୁ ଓ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଅପରାହ୍ନରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ମହିଳାମାନଙ୍କର ଏକ ବିଶାଳ ସ୍କୁଟି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସାମିଲ ହୋଇଥିଲେ ଅଭିନେତ୍ରୀ ଏଲିନା ଦାସ, ମୀରା ପରିଡ଼ା। ବାଲେଶ୍ୱର କଂଗ୍ରେସ ବିଧାୟକ ପ୍ରାର୍ଥିନୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝି। ସଦର କଷିବଦାଠାରେ କଂଗ୍ରେସ ବିଶାଳ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ଆଉ ମଙ୍ଗୁ ଭାଇଙ୍କ ସ୍ମୃତି ଏପର୍ଯ୍ୟନ୍ତ ଜୀବିତ ଅଛି। ସମସ୍ତେ ଚାହୁଁଛନ୍ତି ମାନସ ଦତ୍ତଙ୍କୁ ଏଠି ଇଲେକ୍ଟ କରିବା ପାଇଁ। ଲୋକଙ୍କ ଉତ୍ସାହରୁ ଆପଣ ଏଇଆ ଅନୁମାନ ଲଗେଇ ପାରୁଥିବେ କି ବାଲେଶ୍ୱର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ ମିଣ୍ଟୁ ଭାଇକୁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ତାକୁ ସମର୍ଥନ କରି ଜୟଯୁକ୍ତ କରିବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଇଭଳିଆ ସ୍ଥିତିରେ ମହିଳାମାନେ ଆମେ ସଜାଗ ଅଛୁ। ଆଉ ଆମର ଯେ ପ୍ରାର୍ଥୀ ହୋଇଛନ୍ତି ସ୍ୱରୂପ ଦାସ, ସେ ବହୁ ଭୋଟରେ ଜିତିବେ। ଆମେ ସମସ୍ତେ ସଚେତନ ଅଛୁ। ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ତାକୁ କେମିତି ତ୍ୱରାନ୍ୱିତ ହେବ ସେ କଥାରେ ଆମେ ସମସ୍ତେ ବହୁମାତ୍ରାରେ ଖୁସି ଅଛୁ। ଉଚ୍ଚକୃତ ଭାବରେ ମହିଳାମାନେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି ବୋଲି ନିଜେ ଆସିକି ଇନଭଲ୍ଭ ହେଉଛନ୍ତି। ସେମାନେ ସେତିକି ସଶକ୍ତ ହୋଇଛନ୍ତି, ସେତିକି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। SSG ମା ମାନେ ସେତିକି ବାହାରକୁ ଆସିଛନ୍ତି, ସେତିକି ନିଜକୁ ସେତିକି ଷ୍ଟ୍ରଙ୍ଗ କରିପାରିଛନ୍ତି। ସେଥିପାଇଁ ସେମାନେ ଆଜି ଘରୁ ବାହାରିକି ଆସିଛନ୍ତି ଆଉ ରାଲି କରିବା ପାଇଁ ନିଜେ ଡିମାଣ୍ଡ କରିଛନ୍ତି। ଯେଉଁ ମହିଳାର କଥା ସମସ୍ତେ କହୁଛନ୍ତି, ଆମେ ଜଣେ ମାଙ୍କୁ ଏବଂ ଜଣେ ଭଉଣୀଙ୍କୁ ଆମେ ଷ୍ଟାଣ୍ଡ କରାଇଛୁ ବା ଠିଆ କରାଇଛୁ ବିଧାନସଭା ପ୍ରାର୍ଥୀ ଭାବରେ। ତାଙ୍କୁ ସମସ୍ତେ ଭୋଟ ଦିଅନ୍ତୁ। ଯେଉଁ କଥା ଏବଂ ବ୍ୟଥା ଆଜି ପର୍ଯ୍ୟନ୍ତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଥାକୁ ସେମାନେ ବିଧାନସଭା ରଖିନାହାନ୍ତି, ଯଦି ମମତା କୁଣ୍ଡ ନିର୍ବାଚନ ହୋଇକି ଯାଆନ୍ତି ତାହେଲେ ନିଶ୍ଚିତ ଏ ଅଞ୍ଚଳର ସମସ୍ୟାକୁ ଦୁଃଖକୁ ସେ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ସରକାରଙ୍କ ସହିତ ଲଢ଼େଇ କରିବେ ଏ ଅଞ୍ଚଳର ବିକାଶ ପାଇଁ। ତିର୍ତ୍ତୋଲରେ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ହୋଇଛି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ଗରମା, ତୁଳଙ୍ଗରେ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦଳୀୟ ନେତା। ବିଜେପି ପକ୍ଷରୁ ପ୍ରଚାର କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଅଭିନେତ୍ରୀ ପିଙ୍କି ପ୍ରଧାନ। ବିରିଡି ବ୍ଲକ ଅଢଙ୍ଗଗଡ଼ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଉତ୍ତର ଶାସନ, ମଧ୍ୟ ଶାସନ, ଶିବପୁର, ଅରଣା ଆଦି ପଞ୍ଚାୟତ ଗସ୍ତ କରି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ବିଜେଡି ପକ୍ଷରୁ ମଧ୍ୟ ଜମିଥିଲା ପ୍ରଚାର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସରିବ ନିର୍ବାଚନୀ ପ୍ରଚାର। ଘର ବାହୁଡ଼ିବେ ଷ୍ଟାର ପ୍ରଚାରକ ଓ ନେତା। ଏହି ସମୟରେ କୁଜି ନେତାଙ୍କ ଅନ୍ଧାରି ବିଜେ ନୀତି ରହିଥିବାରୁ ପ୍ରଶାସନ ପକ୍ଷରୁ ବଢ଼ିଛି ସତର୍କତା। ସେପଟେ ଭୋଟ୍ ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ପୋଲିଂ ବୁଥ୍ଗୁଡ଼ିକୁ ସାନିଟାଇଜ୍ କରିବା ସହ ପୋଲିଂ ବୁଥ୍କୁ ଦୁଇଗୁଣା ବଢ଼ାଇଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।